ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ ସମିତି ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଜଣେ ବିଶିଷ୍ଟ ସମାଜସେବୀ ଚିତ୍ରସେନ ପରିଡ଼ାଙ୍କ ପତ୍ନୀ ରୀତା ପରିଡ଼ା। ବେଗୁନିଆପଡ଼ା ବ୍ଲକର ଦିଗାପଡ଼ା ପଞ୍ଚାୟତରୁ ସେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ଏବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଭିନ୍ନ ଜନହିତକର କାର୍ଯ୍ୟରେ ନିଜକୁ ସାମିଲ କରି ଆସୁଥିବା ସମାଜସେବୀ ଚିତ୍ରସେନ ଏବେ ରାଜନୀତି ମଇଦାନରେ ଆଶା ରଖିଛନ୍ତି ନିର୍ବାଚନରେ ନିଜ ପତ୍ନୀଙ୍କୁ ବିଜୟୀ କରାଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଏହି ପଞ୍ଚାୟତରେ ସମିତି ସଭ୍ୟ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଯୋଗୁଁ ନିଜ ପତ୍ନୀଙ୍କୁ ପ୍ରାର୍ଥୀ କରିଛନ୍ତି ଚିତ୍ରସେନ। ନମସ୍କାର, ମୋ ନାଁ ଚିତ୍ରସେନ ପରିଡ଼ା, ବେଗୁନାପଡ଼ା ବ୍ଲକ ର ଦିଗାପଡ଼ା ଗ୍ରାମ ପଞ୍ଚାୟତ ସମିତିକୁ ଠିଆ ହେଇଛି। ଆମର ଦିଗାପଡ଼ା ପଞ୍ଚାୟତ ମହିଳା ଥିବା ସକାଶେ ମୋ ସ୍ତ୍ରୀକୁ ପ୍ରାଥମିକ ମୁଁ ସମିତି ସେବା ପାଇଁ କରି ରୀତା ପରିଡ଼ା ତାଙ୍କ ଯେଉଁ ଚିହ୍ନ ମଝି ବସ୍ ଚିହ୍ନ ଆଶାବାଦୀ ତ ଭଗବାନଙ୍କର ଆଶୀର୍ବାଦ ବହୁତ ଭଲ ଅଛି, ଲୋକ ସମାଜ ମଧ୍ୟ ବହୁତ ଭଲ ଅଛି। ମୋର ବିଶ୍ୱାସ 100% ହେବ ବୋଲି ମୋର ବିଶ୍ୱାସ। ଆଗରୁ ମୁଁ ସମାଜସେବୀ ଥିଲି, ଲୋକ ସମାଜ ମୋ ପକ୍ଷେ ବହୁତ ଭଲ ଅଛନ୍ତି। ଲୋକକୁ ମୁଁ ବହୁତ କିଛି ବୁଝେଇକିରି ଲୋକକୁ ତାଙ୍କର ସମାଜସେବା ମୁଁ ପୂରଣ କରିବି ମୋର ବିଶ୍ୱାସ। ଗଜପତି ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।